ଗଛରେ ଝୁଲି ରହିଛି ଟିଣ ବାକ୍ସ, ଆଉ ସେଥିରେ ରଖାଯାଇଛି କିଛି ଖଣ୍ଡ ରୁଟି ସାଙ୍ଗକୁ କିଛି ମୁଠା ଚାଉଳ ଓ ପିଇବା ପାଣି। ଆପଣ ଭାବୁଥିବେ ଗଛରେ ଏଭଳି ଭାବେ ଟିଣ ବାକ୍ସଟି ଝୁଲାଯିବା ପଛରେ ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଏହି ଟିଣ ବାକ୍ସଟିକୁ ଓହଳାଯାଇଛି ପକ୍ଷୀଙ୍କ ଉଦ୍ଦେଶ୍ୟରେ। ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିବା ବେଳେ ସେପଟେ ଲକ୍ଡାଉନ୍ ଯୋଗୁଁ ଯାତାୟତ କମ୍ ଥିବାରୁ ପଶୁପକ୍ଷୀଙ୍କୁ ଖାଇବାକୁ ମଧ୍ୟ ମୁଠାଏ ମିଳୁନାହିଁ। ତେବେ ଏହାରି ମଧ୍ୟରେ ପକ୍ଷୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ବୌଦ୍ଧ ସହରର ଜଣେ ସ୍ୱେଚ୍ଛାସେବୀ ସମ୍ପଦ କୁମାର ଅଗ୍ରୱାଲ। ସମ୍ପଦ ସୋସିଆଲ ମିଡିଆରୁ ଅନୁପ୍ରାଣିତ ହୋଇ ସେବା କରିବାକୁ ମନ ବଳାଇଲେ, ଆଉ କ'ଣ କରିବେ ଭାବି କମ୍ ଖର୍ଚ୍ଚରେ କିଭଳି ଏକ ଅଦରକାରୀ ଟିଣ ବାକ୍ସକୁ କାଟି ବିଭିନ୍ନ ଆକାର ଦେଇହେବ ଏବଂ ତାକୁ କିଭଳି କାର୍ଯ୍ୟକାରୀ କରିହେବ ସେ ନେଇ କାମ ମଧ୍ୟ ଆରମ୍ଭ କରିଥିଲେ। ତେବେ ସମ୍ପଦ ଏଭଳି ଏକ ବାକ୍ସ ପ୍ରସ୍ତୁତ କଲେ ଯେଉଁଥିରେ ଖରାଦିନେ ପକ୍ଷୀମାନଙ୍କ ପାଇଁ ଗୋଟିଏ ସ୍ଥାନରେ ଖାଦ୍ୟ ଓ ଗୋଟିଏ ସ୍ଥାନରେ ପାଣି ଯୋଗାଇ ହେବ। ଆଉ ଏହାପରେ ଟିଣ ମିଶ୍ରୀକୁ ଏହି ଭିଡିଓଟିକୁ ଦେଖାଇବା ପରେ ଗୋଟିଏ ଅଦରକାରୀ ତେଲ ଟିଣକୁ ଆକାର ଦେବାକୁ କହିଥିଲେ। ତାପରେ ଟିଣ ବାକ୍ସଟିକୁ ଆଣି ନିଜ ଘର ଆଗରେ ଥିବା ଗଛରେ ଝୁଲାଇଛନ୍ତି। ତେବେ ଟିଣ ବାକ୍ସରେ ପ୍ରତିଦିନ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଓ ପାଣି ଦେଉଛନ୍ତି ସମ୍ପଦ, ଆଉ ମଧ୍ୟାହ୍ନ ସମୟରେ ପକ୍ଷୀମାନେ ଏହି ପାଣିକୁ ପିଇ ନିଜ ତୃଷା ମେଣ୍ଟାଉଥିବା କହିଛନ୍ତି ସମ୍ପଦ। ଏଇଟା ଗୋଟେ ଆମେ ସିମ୍ପଲରେ ଫାଷ୍ଟ ବନେଇଲୁ, ବନେଇକି ଏଇଟାକୁ ଯେତେବେଳେ ଏଠି ଲଗେଇଲୁ ଏହାର ୟୁଜ୍ଟା ଦେଖିଲୁ ଭଲ ଆସୁଛି, ୟୁଜ୍ ଯେତେବେଳେ ଭଲ ଆସୁଛି ଯେତେବେଳେ ଦେଖିଲୁ ଆହୁରି ଏବେ ବନେଇକି 4-5 ଆମେ ଦେଇଛୁ ବିଭିନ୍ନ ଜାଗାରେ, ସହରରେ ଲଗା ହେଇଛି, ଆଉ ଆଗକୁ 20-30 ଜାଗାରେ ଲଗେଇବାର ଆମର ଯୋଜନା ରହିଛି। ବର୍ତ୍ତମାନ ତ ବୌଦ୍ଧରେ 43 ଡିଗ୍ରୀ ତାପମାତ୍ରା ଅଛି, ତ ଏଇ ପରିସ୍ଥିତିରେ ମଣିଷ ପଶୁପକ୍ଷୀ ସମସ୍ତେ ପାଣି ପାଇଁ ହାହାକାର କରୁଛନ୍ତି, ଆଉ ପାଣି ଖରାଦିନରେ ପାଣିଟା ନିହାତି ଆବଶ୍ୟକ। ତ ମଣିଷ ତ ନିଜର ବ୍ୟବସ୍ଥା ନିଜେ କରିପାରିବ, କିନ୍ତୁ ପଶୁପକ୍ଷୀମାନଙ୍କ ବ୍ୟବସ୍ଥା ମଣିଷକୁ ହିଁ କରିବାକୁ ପଡ଼ିବ। ତାଙ୍କର ବଞ୍ଚିବାର ଅଧିକାର ଅଛି, ନିଜ ବଗିଚାରେ ଖୋଲା ଜାଗାରେ ଯେଉଁଠି ହେଲେ କିଛି ପାଣି ଯଦି ରଖିପାରିଲେ ତାହେଲେ ପକ୍ଷୀମାନେ ତାକୁ ପିଇବେ ଏବଂ ନିଜକୁ ତୃଷାତ ପକ୍ଷୀମାନେ ନିଜକୁ ରକ୍ଷା କରିପାରିବେ। ତେବେ ଆଗକୁ ଏପରି ଆଉ 20 ଟିଣ ବାକ୍ସ ତିଆରି କରି ସହରର ବିଭିନ୍ନ ସ୍ଥାନରେ ଝୁଲାଇବାକୁ ମନସ୍ଥ କରିଛନ୍ତି ସମ୍ପଦ। ସେଥିପାଇଁ ମିସ୍ତ୍ରୀକୁ ବରାଦ ଦିଆସରିଛି ବୋଲି ସେ କହିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମକାଳରେ ପକ୍ଷୀମାନଙ୍କ ତୃଷା ମେଣ୍ଟାଇବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ସମ୍ପଦ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ସମସ୍ତ ଜନସାଧାରଣ ଏଭଳି ଏକ ଟିଣକୁ ଆକୃତି ଦେଇ ନିଜ ବଗିଚା ଓ ଘର ଆଗରେ କିମ୍ବା ଗଛରେ ଲଗାଇବା ନିହାତି ଆବଶ୍ୟକ ବୋଲି ସମ୍ପଦ କହିଥିବା ବେଳେ ଖରାଦିନେ ସହରରେ ଗଛ ଥିବା ବିଭିନ୍ନ ଜାଗାରେ ଏଭଳି ଟିଣ ବାକ୍ସ ଲଗାଇବା ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି, ଯାହାଦ୍ୱାରା ପକ୍ଷୀମାନଙ୍କ ତୃଷା ମେଣ୍ଟିପାରିବା ସହିତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ଶୁଭିବ ବୋଲି ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ପରିବେଶରେ ଆମେ ବଞ୍ଚି ରହିବାର ସମସ୍ତଙ୍କର ମାନେ ହକ୍ ଅଛି, ତ ସେ ଅନୁସାରେ ଆମେ ଯେତେବେଳେ ଦେଖୁଛେ ପକ୍ଷୀଟିକୁ ଦେଖିଲେ ଛାତ ଉପରେ ଯେତେବେଳେ ଯାଇକି ଠିଆ ହେଉଛି କି ବାହାରେ ଦେଖୁଛେ ସେ ପକ୍ଷୀମାନଙ୍କର ଯେଉଁ କିଚିରିମିଚିରି ଶବ୍ଦ ଶୁଣିଲେ ଆମକୁ ସାଧାରଣତଃ ବହୁତ ଖୁସି ଲାଗେ, ମନରେ ଶାନ୍ତି ଆସେ। ତ ଆଗାମୀ ଦିନରେ ଆମେ ମାନେ ଭାବୁଛେ ଯେ ସେଇ ଯେଉଁ 2 ଜଣ କରିଛନ୍ତି ବୋଲି ଆମେ ଏବେ ଉଦାହରଣ ସ୍ୱରୂପ ଦେଖୁଛେ, ଶଙ୍କର ଦାଦା ହେଲେ କି ସମ୍ପଦ ଅଗ୍ରୱାଲ ହେଲେ, ସେଇଭଳି ଭାବରେ ଆମେ ମଧ୍ୟ ବ୍ୟବସ୍ଥା କରିବା ଯେମିତିକି ସେ ଦ୍ୱାରା ଆମର ପଶୁପକ୍ଷୀମାନେ ମାନେ ଏଇ ଯେଉଁ ପକ୍ଷୀମାନେ ସେମାନେ ମାନେ କିଛିଟା ସୁବିଧା ପାଇପାରିବେ। ତାପମାତ୍ରା ପ୍ରାୟ 43 ଡିଗ୍ରୀ ହେଲାଣି, ଜନଜୀବନ ଅସ୍ତବ୍ୟସ୍ତ, ସରକାର ସ୍ତରରୁ ପାଣି ଛତ୍ର କରୁଛନ୍ତି, କିନ୍ତୁ ପକ୍ଷୀମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ସମ୍ପଦ ଭାଇର ଯେଉଁ ପ୍ରୟାସ କରିଥିଲେ ଯେ ଆମେ ପକ୍ଷୀମାନଙ୍କୁ କିଛି ଦେବା ପାଇଁ, ଆଉ ସେଇ ବ୍ୟବସ୍ଥା ଭିତରେ ପକ୍ଷୀମାନେ ଆସୁଛନ୍ତି, ସନ୍ଧ୍ୟାବେଳେ ଖରାବେଳେ ପକ୍ଷୀମାନେ ଆସୁଛନ୍ତି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ପଶୁ ପକ୍ଷୀଙ୍କ ପାଇଁ ଖାଦ୍ୟ ଓ ବିଶେଷ କରି ପାଣି ଯୋଗାଇବା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କ ଦାୟିତ୍ୱ ହେବା ଆବଶ୍ୟକ ମଧ୍ୟ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।